ଆପଣଙ୍କର ପାଖରେ ବିପିଏଲ୍ କାର୍ଡ଼ ଅଛି? ନାଇଁ ନା। ଜବ୍ କାର୍ଡ଼? ନାଇଁ ନା। ଅନ୍ତର୍ଦୟ କାର୍ଡ଼? ହେରା ବି ନାଇଁ ନା। କିଛି କାର୍ଡ଼ ଆପଣଙ୍କର ପାଖରେ ନାହିଁ? ଗଭର୍ଣ୍ଣମେଣ୍ଟର ଯେତିକି ଯୋଜନା ଅଛି ସେଇଟା ଆପଣଙ୍କର ପାଖରେ ପହଞ୍ଚି ପାରବାନି। ଆପଣଙ୍କର କାଣା କାଣା ଅସୁବିଧା ହେଉଛି? ସବୁ ଅସୁବିଧା ଅଛି। ଯୋଜନା ନାଁରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସୁଛନ୍ତି। ସେହି ଯୋଜନା ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ ଅସହାୟ ଲୋକଙ୍କୁ ହେଉଛି କି ନାହିଁ ତାହା ପ୍ରଶ୍ନ ଉଠୁଛି। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକରେ ଥିବା କେନ୍ଦୁଛାପଲ ଗାଁରେ ସିଲାମ ମୁଣ୍ଡାଙ୍କ ସହିତ ପ୍ରାୟ 35 ପରିବାର ମାକଡ଼ିଆ ସମ୍ପ୍ରଦାୟର। ସେହି ଗାଁରେ 24 ବର୍ଷରୁ ରହି ଆସୁଥିଲେ ମଧ୍ୟ ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଘରଡିହ ପଟା ମିଳିପାରିନାହିଁ। ଏଇଟା ବେଶୀ ଜଙ୍ଗଲ ପାଖରେ ଥିଲା ଏଇ ଜାଗାଟା, ଏ ମୁଁ ସଫା କଲି ଆଉ ସରକାର ସଙ୍ଗେ ନାକା ସଙ୍ଗେ କଥା ହେଲି ଯେ ଘର ପିଛା 50 ଟଙ୍କା ଲେଖା ଦେଇକରି ମୁଇଁ ରହିଲି। ତାହାକେ କିଛି ଆପଣଙ୍କର ପାଖରେ ପଟା ଅଛି? ପଟା ନାଇଁ ନା। ଏଇଠି ରହିଲା ପରେ ଆପଣଙ୍କର କିଛି ପଟା ମିଳିଛି? ପଟା ନାଇଁ ମିଳେ। ଆଉ କାଣା କାଣା ଅସୁବିଧା ହେଉଛି ଏ ଜାଗାରେ? କାଣା ଅସୁବିଧା ହେବି, ଏ ପାଣି ପାଇଁ ବି ଅସୁବିଧା, ଲାଇନ୍ ପାଇଁ ବି ଅସୁବିଧା। ଲାଇନ୍ ନାଇଁ ନା? ଲାଇନ୍ ବି ନାଇଁ ନ, ଖାଲି ତାରଟା ଟାଣି ଦେଇଛନ୍। ସାର୍, ଏଇ ମାକଡ଼ିଆ ସମ୍ପ୍ରଦାୟ ମାନେ ମିନିମମ୍ 24 ବର୍ଷ ଖଣ୍ଡେ ହେବ, ସେମାନେ ଆମର କେନ୍ଦୁଛାପଲ ଗାଁରେ ରହିଅଛନ୍ତି। ସେମାନେ ପ୍ରଥମେ ଜଙ୍ଗଲର ବନ୍ୟଜାତ ଦ୍ରବ୍ୟକୁ ନେଇ ମାନେ ତାଙ୍କର ଭରଣ ପୋଷଣ କରୁଥିଲେ। ସେମାନେ ଏତେ ବର୍ଷ ହେଲାନେ ଏଇଟାରେ ସ୍ଥାୟୀ ଭାବରେ ରହି ଆସିଲେନି, ସେମାନଙ୍କୁ ଘର ଜମିର ପଟା କିଛି ମିଳିନି, ସେ ବିଷୟରେ କ'ଣ କହିବେ? ସ୍ଥାୟୀ ବାସିନ୍ଦା ଲୋକଙ୍କ ପାଇଁ ଘରଡିହ ପଟା ପାଇବା ପାଇଁ ତାଙ୍କର ଫର୍ମ ପକା ହେଇଛି, କିନ୍ତୁ ଆଜି ଯେପର୍ଯ୍ୟନ୍ତ ତାଙ୍କୁ ଘରଡିହ ପଟା ଦିଆ ହୋଇନାହିଁ। ଏ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି, ଦେବଗଡ଼ ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ବି ପରମେଶ୍ୱରମ୍ ଏବଂ ତାଙ୍କ ଫୋନ୍ ନମ୍ବର 9439047611ରେ କଲ୍ କରି ଯଥାଶୀଘ୍ର କେନ୍ଦୁଛାପଲ ଗାଁରେ ରହୁଥିବା ମାକଡ଼ିଆ ସମ୍ପ୍ରଦାୟର ଲୋକମାନଙ୍କୁ ଘରଡିହ ପଟା ପ୍ରଦାନ କରାଗଲେ ଗାଁ ଲୋକେ ଖୁସି ହେବେ ଏବଂ ସମସ୍ତ ପ୍ରକାର ସରକାରୀ ଯୋଜନା ମିଳିଲେ ଗାଁ ଲୋକେ ଉପକୃତ ହେବେ। ମୁଁ ଦାଶରଥୀ ବେହେରା କେନ୍ଦୁଛାପଲ ଗାଁରୁ, ଦେବଗଡ଼ ଜିଲ୍ଲା ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।